ସେ ମାର୍କେଟ ବୁଲିକି ଆସିଲା ପରେ ଆମେ ସବୁ ମାର୍କେଟ ବୁଲି ଯିବା। ତୋ ସାଙ୍ଗମାନେ ମୋତେ କିଣିବାର ଅଛି ବହୁତ କିଛି ଜିନିଷ, ମୁଁ ନିଜେ ଜାଣିନି କେତେଟା କ'ଣ ଆଣିପାରିବି। ଆଜି ଆମେ ଝିଅକୁ ନେଇକି ଯାଉନୁ, ଝିଅକୁ ଆମେ ଘରେ ଛାଡ଼ିଦେବୁ ଆଉ ଆମେ ଦୁଇ ଜଣ ଯାକ ଯିବୁ, କାରଣ ଝିଅକୁ ନେଇକି ଗଲେ କାମ ହୁଏନି। ଆପଣମାନଙ୍କ ଘରେ ବି ଯଦି ଛୋଟ ଛୁଆ ଥିବେ ତାହେଲେ ଆପଣମାନେ ବି ଜାଣିଥିବେ, ଛୁଆମାନଙ୍କୁ ନେଇକିନି ଗଲେ ଗୋଟେ ଦୁଇଟା କାମ ହୁଏ, ସମସ୍ତେ ଘରକୁ ବାପସ ପଳେଇ ଆସନ୍ତି। ଆଉ ଯେଉଁଭଳିଆ ଶୀତ ହେଉଛି ତାକୁ ନେଇକି 10ଟା ଜାଗା ବୁଲିବାକୁ ବିଲକୁଲ ବି ଇଚ୍ଛା ହିଁ ହେଉନି। ତ ଆମେ ଦୁଇ ଜଣ ଯାକ ଯିବୁ ମାର୍କେଟ ଯାଇକି ଗୁଡ଼ାଏ ଜିନିଷ ନେଇକିନା ଆସିବୁ, ଆଉ କ'ଣ କ'ଣ ସବୁ ନେଇକି ଆସୁଛୁ ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୋତେ ବହୁତ ଦିନଠୁ ଇଚ୍ଛା ଅଛି ଯେ ମୋ ଘରେ କିଛିଟା ହେଲ୍ଦି ପ୍ରାକ୍ଟିସ୍ କରିବା ପାଇଁ, ଆଉ ଏସବୁ ମାନେ ପ୍ଲାନିଂ ଆକ୍ଚୁଆଲି ବର୍ଷେ ପୁରୁଣା ହୋଇଗଲାଣି କିନ୍ତୁ ଇମ୍ପ୍ଲିମେଣ୍ଟ ବିଲକୁଲ ବି ହୋଇପାରୁନି। ଯେମିତିକି ମୋର ଇଚ୍ଛା ଅଛି ଯେ ମୋ ଘରେ ଯେତିକି ଯାକ ୟୁଟେନ୍ସିଲ୍ସ ଅଛି ୟୁଟେନ୍ସିଲ୍ସ ମୁଁ ଚେଞ୍ଜ କରିକି ଲୁହାର ୟୁଟେନ୍ସିଲ୍ସ ଆଣିବି, ଆଉ କିନ୍ତୁ ହଉନି, ବେଳେବେଳେ ସମୟ ହଉନି, ବେଳେବେଳେ ଜିନିଷ ଦେଖିଲେ ପ୍ରାଇସ୍ ଅଧିକା ଲାଗୁଛି, 2000 3000 ମାନେ ସ୍ପେଣ୍ଡ କରିବାକୁ ଇଚ୍ଛା ହୁଏନି। କିନ୍ତୁ ହେଉଛି କ'ଣ ନା, ସେଇ 2000 3000 ଅଲଗା ଜିନିଷରେ ମାନେ ସ୍ପେଣ୍ଡ ହେଇଯାଉଛି, କେତେବେଳେ ଡ୍ରେସ୍ କିଣିବାରେ ସ୍ପେଣ୍ଡ ହେଇଯାଉଛି, କେତେବେଳେ ଫାଲତୁଟା ଫାଲତୁ ଖର୍ଚ୍ଚରେ ସ୍ପେଣ୍ଡ ହେଇଯାଉଛି, କିନ୍ତୁ ଯେଉଁଟା ଜରୁରୀ ଜିନିଷ ସେଇଥିରେ ସ୍ପେଣ୍ଡ କରିବା ପାଇଁ ବେଳେବେଳେ ମଣିଷ ବେଶୀ ଭାବେ। ହଁ ଥାଉ, ଗୋଟେ ତ କିଛି ଅଛି, ଚାଲୁଛି ତ ଚାଲୁଛି, କାହିଁ ତାକୁ ଚେଞ୍ଜ କରିବା। କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମ ଘରରେ ଯେଉଁ ୟୁଟେନ୍ସିଲ୍ସ ଅଛି ସେଥିରେ କହନ୍ତି ରସର, ଯେଉଁ ୟୁଟେନ୍ସିଲ୍ସ କହନ୍ତି ସିଲଭର ୟୁଟେନ୍ସିଲ୍ସ, ଆକ୍ଚୁଆଲି ବିଲକୁଲ ବି ୟୁଜ୍ କରିବା କଥା ନୁହଁ, କିନ୍ତୁ ମୋ ଘରେ ତାୱା କଡ଼େଇ ଏସବୁ ଜିନିଷ ସିଲଭର ରହିଅଛି। ଆଉ ମୋତେ ଜଣା ଅଛି ଯେ ଏଇଟା ହେଲ୍ଦି ନୁହଁ ବୋଲି, କେବଳ ମୋତେ ନୁହଁ ମୋ ଘରେ ସମସ୍ତଙ୍କୁ ଜଣା ଅଛି, କିନ୍ତୁ ଆମେ ଇନିସିଏଟିଭ୍ଟା ନେଇନୁ ତ ନେଇନୁ। ଆଉ ଠିକ୍ ସେଇବେଳେ ମୁଁ ବହୁତ ଥର ଭାବେ କି ମୋ ଘରେ ରିଫାଇନ୍ ଅଏଲ୍କୁ ମୁଁ ମାନେ ଛାଡ଼ିଦେବି, ରିଫାଇନ୍ ଅଏଲ୍ ଜାଗାରେ ମାନେ ସୁଇଚ୍ କରିଯିବି, ମୁଁ ସେସମି ଅଏଲ୍ ମାନେ ଯେଉଁ ରାଶି ତେଲକୁ ସୁଇଚ୍ କରିଯିବି କିମ୍ବା ଅଲିଭ୍ ଅଏଲ୍କୁ ସୁଇଚ୍ କରିଯିବି, କିନ୍ତୁ ଅଲିଭ୍ ଅଏଲ୍କୁ ସୁଇଚ୍ କରିବା ଏତେ ସହଜ କଥା ନୁହଁ, କାରଣ ଅଲିଭ୍ ଅଏଲ୍ ବହୁତ କଷ୍ଟଲି ବି ତ ପଡ଼େ। ହଁ ସାର୍, ତ ଆସିଲେ ନହେଲେ କଥା ହେଉଛି, ସାର୍ ଡାକିଲେଣି ନା, ଟାଇମ୍ ବି ହେଇଗଲାଣି 8:00, ତ ଯାଇକିନି ଜଲ୍ଦି ବି ଫେରିବାର ବି ଅଛି। ମୋତେ ନେବାର ଅଛି ସ୍ପୁନ୍ ଆଉ ତା ସହିତ ଫର୍କ ବି। ଏଠି ମୋତେ କେବଳ ଗୋଟେ ନାଇଟି ହିଁ ପସନ୍ଦ ଆସିଲା, ମୋତେ ଲାଗୁଛି ସମସ୍ତଙ୍କୁ ପସନ୍ଦ ଆସିଥିବ, ହଜବେଣ୍ଡକୁ ବି ଭଲ ଲାଗିଲା, ତ ଏଇଟା ନେଇକି ଯାଉଛୁ, ଏବେ କୁଆଡ଼େ ଯିବା ଦେଖାଯାଉ। ପୁରା ଜାଗାକୁ ଆଣିଛନ୍ତି, ଦେଖିବା ଏଇଟା କ'ଣ ମିଳୁଛି କ'ଣ ନାହିଁ। ନର୍ମାଲ ଆଇରନ୍ଟା ତୁ କେମିତି ଜାଣିଲୁ? କାଷ୍ଟ ଆଇରନ୍ରେ ଏଇ ଫିଟିଂ ଗୁଡ଼ା ରହିବନି, ଏଇଟା ପୁରା ସମାନ ଗୋଟେ ମୋଲ୍ଡରେ ତିଆରି ହେବ। ଏଇଟା ଟିକେ ପଲିଶ୍ଡ ଲାଗୁଛି, ସିଜନିଂ କରାହେଲା ଭଳିଆ, କିନ୍ତୁ ଇଏ ନୁହଁ, ଇଏ କାମକୁ ନୁହଁ। ଲୁହାଟା କି ପଲିଶ୍ ଗୁଡ଼ା ହେଇଛି, ବିନା ପଲିଶ୍ ବାଲା ନେବା। ହଁ, ଲୁହାରେ ହେୟାର ପ୍ୟାକ୍ ଲଗେଇଲେ ଚୁଟି କଳା ହୁଏ। ୟେସ୍, ମୋତେ ଦରକାର ଥିଲା ଗୋଟେ ମେହେନ୍ଦି ଫେହେନ୍ଦି ଗୋଳେଇବା ପାଇଁ। ଏଇଟା କିଲେ ଏଡ଼ିକି ଟିକେ 60 କିଲେ କେତେ ନଉଛ? ଓଜନ ହଉଛି 130 କିଲେ, 130 ଓଜନ। ଏଇଟା ସୁନ୍ଦର ଦେଖାଉଛି, ଟିକେ ଏଇଗୁଡ଼ା ଟିକେ ମାରିବାକୁ ପଡ଼ିବ। ଏଇଟା ପିସ୍ 280, ହାତ କଟି ଯିବ ଏରା। ଏବେ ଆମ ଗାଡ଼ି ପୁଣି ଥରେ ଚାଲିଲା, ଯିବା ହାର୍ଡୱେର୍ ଦୋକାନକୁ, ହାର୍ଡୱେର୍ ଦୋକାନକୁ, ହାର୍ଡୱେର୍ ଦୋକାନକୁ। ଏବେ ନବା ଗଛ, ଶୀତ ଋତୁ ପାଇଁ ବଢ଼ିଆ ବଢ଼ିଆ ଗଛ ଆସିଛି ନା। ଏଇଟା ନର୍ମାଲ ରୋଜ୍ ନା, ଦେଶୀ ରୋଜ୍, ଏଗୁଡ଼ା କେତେ ଅଛି? ଗୋଟାକର ତ ବହୁତ ଫୁଲ ଫୁଟୁଛି। ହଁ, ମାନେ 12 ମାସ ଇଏ 140 ଫୁଲ, ଦୁଇଟା ଭଲ ଦେଖାହଉଛି। ସବୁ ନେଇଯିବାକୁ ମନ ହେଉଛି, ଖାସ କରି ଏଇଗୁଡ଼ାକ, ଏଇଗୁଡ଼ାକ ମନ ହେଉଛି ନେଇଯିବା ପାଇଁ। ଗୋଟେ ଗଛରେ କେତେ ଫୁଲ ହେଇଛି ନାଇଁ, ଭର୍ତ୍ତି ହେଇଗଲା ଫୁଲ ହେଇଛି। ଏତିକି ଜିନିଷ ମୋର 1930। ବାବୁ ଆମର ସବୁ କିଛି ଧରିକି କେମିତି ଯାଉଛନ୍ତି ଦେଖ, ଫୁଲ ଗଛ ଆଦି ସବୁ ଆସିଛି, ସାର ଆଣୁଛନ୍ତି ଗୋଟେ ଫୁଲ ଗଛ, ଦେଖିବ ସାର ବି ଅଣା ହେଇଛି। ହଁ ରହ ମାମା, ରହ ରହ, ଫୁଲ ଦୁଇଟା ବଢ଼ିଆ ହେଇଛି ନାଇଁ। ଗୋଲାପ ପୁଣି କେଡ଼େ ଛୋଟ ଛୋଟ, ପୁଣି କେତେ ହେଇଛି। ଏଇଟା କଢ ଦେଖ, ଏଇଟା କେଡ଼େ ଛୋଟିଆ। ହଁ ମୁଣ୍ଡଟା ଫାଟିଯିବ, ଫାଟିଯିବ ମୁଣ୍ଡ। ତୋ ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ, କ'ଣ କ'ଣ ସବୁ ଜିନିଷ ମଗେଇଛି, କିଣିକିନି ଆଣିଛି, ସବୁ ଜିନିଷ ଏଠି ପଡ଼ିଛି, ଖାଇ ପିଇ ସାରିବା ଆଉ ତାପରେ ଗୋଟି ଗୋଟି କରିକି ଆପଣମାନଙ୍କ ସହିତ ସେୟାର କରିବି ଯେ କ'ଣ କ'ଣ ଜିନିଷ କିଣିଛି। ଆହୁରି ବହୁତ ସାରା ଜିନିଷ ଥିଲା ଯେଉଁଟା କିଣି ହେଲାନି, କିଛିଟା ଜିନିଷ ମୋତେ ଅନଲାଇନ୍ ହିଁ ଅର୍ଡ଼ର କରିବାକୁ ପଡ଼ିବ, ସେଇଟା ଆଜି ଅର୍ଡ଼ର କରିକି ହିଁ ଶୋଇବା। ଓ ସୁନ୍ଦରୀ, ମରିଗଲି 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 ମାମା, ଓ ଫର୍ ଆ।
गला तोर जो भल पाइबा इट हर्ट्स इट हर्ट्स तो नख मामा केते नख अछि उफ नाक रे मोर पसी होला कोरोना टेस्ट कर देलु आज आम खाइबा रुटी आता सहित गोटे टेस्टी कोबी बीन्स आलु भजा सार आम मुहटा पे कर बस मत दि चार दुकान कौन बुलेदे मुड एमती है वाला। किए पैसा तू देछु परा मो तो मन नहीं ए 190 टका एटा 190 टका पड़िला लुहार किलो केते अछि 130 130 अछि लुहा किलो मो टिके या ऊपर बहुत रिसर्च भी करथिली रिसर्च करला पर मो जानि पाकु पाइली कास्ट आयरन रो ही जिंसटा किनबाडा बेस्ट एडा होची माने नॉर्मल आयरन रे अपेक्षा कास्ट आयरन रे जो खाद्यडा बना होए सेतरे टिके आयरन परसेंटेज अधिक रहे खाद्य रे फूड रे बेसिकली 50% बेसिक कह परबि नि
ପ୍ୟାକ୍ ଫ୍ୟାକ୍ ଲଗେଇ ହବ ଚୁଟିରେ ତ ଚୁଟି ପୁଟି ଧୋଇ ହବ ସପ୍ତାହକୁ ଦୁଇ ଥର ଯୋଉମାନେ ବି ମେହେନ୍ଦି କରୁଥିବେ ଚୁଟିକୁ ସେମାନେ ଯଦି ରାତିରୁ ଭିଜେଇ ଭୁଜାକି ରଖିବେ ଲୁହାର ଜିନିଷର ଯୋଉ ହେୟାର ପ୍ୟାକ୍ ଗୁଡା ବନା ହୁଏ ଚୁଟିକୁ ବହୁତ ଅଧିକା କଳା କରେ ସେଥିପାଇଁ ଯେତେ ବି ଆପଣ ଦେଖିବେ ହେୟାରର ସବୁ ପ୍ୟାକ୍ ଫ୍ୟାକ୍ ବନାନ୍ତି ବି ଯେତେ ବି ଇନଫ୍ଲୁଏନ୍ସର ବି ଅଛନ୍ତି ସମସ୍ତେ ଲୁହା କଡ଼େଇରେ ହିଁ ବନାନ୍ତି ଗୋଟେ କଡ଼େଇ ସେକେଣ୍ଡ କଡ଼େଇ ଏଇଟା ମୁଁ ଘର ପାଇଁ ଆଣିଥିଲି ଏଇଟା ଆକ୍ଚୁଆଲି ମୁଁ ବୋଉଙ୍କ ପାଇଁ ଧରିକି ଆସିଥିଲି କାରଣ ମତେ ତ କାଷ୍ଟ ଆଇରନ୍ର ଡେଲି ବେସିସ୍ର ଯୋଉଟା ୟୁଜ୍ ହବ ମୁଁ କାଷ୍ଟ ଆଇରନ୍ର ହିଁ କଡ଼େଇଟା କିଣିବି କିନ୍ତୁ ଯେହେତୁ ସେଟା ବହୁତ ଅଧିକା ମାନେ କଷ୍ଟଲି ଟିକେ ରହିବ 1500-2000 ବି ପଡ଼ିଯାଏ ମାନେ ସାଇଜ୍ ଦେଖିକି ଯେହେତୁ କଷ୍ଟଲି ବି ପଡ଼ିବ ସେଥିପାଇଁ ଆଉ ଆମର କିଣା ପିଆଜ ରସୁଣ ତ ସବୁବେଳେ ୟୁଜ୍ ହଉନି କେତେବେଳେ କେମିତି କାମ ୟୁଜ୍ ହଉଛି ମାନେ କୋଉଦିନ ଗୁରୁବାର ହେଇଗଲା ତ ବୋଉଙ୍କର ଗୋଟେ ଆଲୁମିନିୟମ କଡ଼େଇ ଥିଲା ସେ କଡ଼େଇଟାକୁ ରିପ୍ଲେସ୍ କରିବା ପାଇଁ ମତେ ଲାଗିଲା କି ଏମିତି ଗୋଟେ କଡ଼େଇ ବି ଘରେ ରହିଥିବା ଦରକାର ଘରେ ତ 2-3 କଡ଼େଇ ଯେମିତି ହେଲେ ବି ରୁହେ ସ୍ପେୟାରରେ ରୁହେ ସେଥିପାଇଁ ମୁଁ ଏଇଟାକୁ ନେଇକି ଆସିଲି ଏଇଟା ଆଉ ଏଇଟା ଭିତରେ ବେଶୀ କିଛି ଫରକ ନାହିଁ ଦୁଇଟା ଯାକ ସେମ୍ ମେଟେରିଆଲ ସେମ୍ ପିଓର ଲୁହା ଏଇଟା ଆଉ ଏଥିରେ କୌଣସି ପ୍ରକାର କୋଟିଂ ବି ନାହିଁ ମାର୍କେଟରେ ଏମିତିଆ ବି କଡ଼େଇ ମିଳିଯିବ ଯୋଉଟାକର କୋଟିଂ ଅଛି ବାଲା ଲୁହା କଡ଼େଇ କିଣନ୍ତୁ ନାହିଁ ବେଟର ହବ ଧାର ଗୁଡାକ ତାର ବହୁତ ସାର୍ପ ଥାଏ ଯେତେବେଳେ ଆପଣ କିଣିକି ଆଣିବେ ସେତେବେଳେ ତାଙ୍କୁ କହିବେ ଫାଇଲ ମାରିବା ପାଇଁ ଘରେ ଆସିକି ଆପଣ ନିଜେ ଫାଇଲ ମାରିବେ ନହେଲେ ଛୋଟ ପିଲା ଯଦି ଘରେ ଥିବେ ସେମାନେ ଛୁଇଁବେ ଯଦି ହାତ କରିଦେବେ ଘରେ ଗିନାର ଅଭାବ ବହୁତ ହଉଛି କାରଣ ଆମ ଘରେ ବିପି ମେଡିସିନ ଟିକେ ଅଧିକା ପିଆ ହଉଛି ବୋଉଙ୍କର ତ ଆମ ଘରେ ଗିନାର ଆକ୍ଚୁଆଲି ଅଭାବ ହଁ ଦର୍ଜନ ନାହିଁ ଆଣିଛି କେତେଟା ଆଣିଛି 7 ଆଣିଛି ମତେ ପସନ୍ଦ ଆସିଥିଲା ଏଇ ଗିନା 2 କାରଣ ଏଇ ଗିନା 2 ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ସାଇଜ ବି ଆର ପରଫେକ୍ଟ ଥିଲା ଅଧିକା ବଡ ବଡ ଗିନା ଆଣିଲେ ବି ତମକୁ ସର୍ଭ କଲା ବେଳକୁ ଅଧିକା ମେଟେରିଆଲ ବି ତା ଦେହରେ ପୁରେଇବାକୁ ପଡିବ ମାନେ ଫୁଡ୍ ପୁରେଇବାକୁ ପଡିବ ବଞ୍ଚିବାର ବି ଚାନ୍ସେସ ରୁହେ ଫିଙ୍ଗିବାର ବି ଚାନ୍ସେସ ରୁହେ ବେଶୀ ବଡ ଗିନା ଆଣନ୍ତୁନି ଗୋଟେ ମିଡିଲ ସାଇଜ ଗିନା ସବୁବେଳେ ୟୁଜ୍ କରିବାଟା ହିଁ ଭଲ ମୁଁ କଣ ଭୁଲ କହିଲି ମୁଁ ସତ କଥା ଗିନା କହିଲି ତ ସେଥିପାଇଁ ଆଇଡିଆଲ ଗିନା ଗୋଟେ ମାନେ ସାଇଜ ପୁରା ପରଫେକ୍ଟ ଥିଲା ଆଉ ୟାର ଷ୍ଟ୍ରଙ୍ଗ ବି ବହୁତ ଥିଲା କିନ୍ତୁ ଏଇଟା ଥିଲା କେତେ ଗୋଟାକ 55 ନା କଣ ଏଇ ଗୋଟେ ଗିନା ଗୁଡା କିନ୍ତୁ ତା ପାଖରେ ବେଶୀ ପିସେସ ନଥିଲା ମାତ୍ର 2 ପିସ୍ ଥିଲା ଆଉ ସେ 2 ପିସ୍ ମୁଁ ନେଇକି ପଳେଇ ଆସିଲି ତା ସହିତ ମୁଁ ଆଉ ଗୋଟେ ଗିନା ଆଣିଲି ଯୋଉଟା କି ୟାଠୁ ଇଏ ଟିକେ ବଡ ହବ ଆଉ ଏଇ ଗିନା ଗୁଡାକର ପ୍ରାଇସ ପଡିଲା 45 ରୁପିଜ ନା 50 ରୁପିଜ ଏମିତି କିଛି ପଡିଲା ଏଗୁଡାକ ମୁଁ ନେଇକି ଆସିଲି ଟୋଟାଲ କେତେଟା 6 ଏମିତି ନେଇକି ଆସିଲି ତ ଏତିକି ଗିନା ମୁଁ ଧରିକି ଆସିଲି ଇଏ ଟୋଟାଲ ପାଖାପାଖି ପ୍ରାଇସ କେତେ ପଡିଲା ଆପଣ ଚିନ୍ତା କରନ୍ତୁ ଇଏ 50x50 ପାଇଁ ଏଗୁଡ଼ା 50 ରୁପିଜର ଗଣି ନିଅନ୍ତୁ 5 ମୋ ଘରେ କୋଉଦିନରୁ ବୋଉ ଆମର କହୁଥିଲେ କି କଣ ସେଉ ସେଉ ଟିକେ ଛାଣିବ ବୋଲି ମୋ ଆଖି ସାମ୍ନାରେ ପଡ଼ିଗଲା ତ ମୁଁ ସେଉ ପାଇଁ ଗୋଟେ ଛାଞ୍ଚରେ ବି ଧରିକି ପଳେଇ ଆସିଲି ମୁଁ ଘରେ ଦେଖିଛି ମୋ ମମି ପାଖରେ ବି ଏମିତିଆ ଛାଞ୍ଚ ଥିଲା ମୋ ପାଖରେ ବି ଥିବ ଜାଣିନି ମୁଁ ବୋଧେ ବାକ୍ସରେ ଥିବ ବାକ୍ସରୁ ବୋଧେ ସେ ଗୁମ୍ଫା ଆଡକୁ ପଶିବି ଯାଇଥିବ ସେଟା କେହି କାଢି ବି ପାରିବେନି ଆଉ ଜିନିଷ ନାଇଁ ନା ବୋଉ ତ କହୁଛନ୍ତି ନାହିଁ ବୋଲି ମୁଁ ଭଲରେ ମୋର ବି ମନେ ପଡୁନି କଣ ଅଛି କଣ ନାହିଁ କଣ ଏଇଟା କଣ ଏଇଟା ମାମା ଦେହ ପାଇଁ ବି ବହୁତ ଭଲ ତ କରିବା ଆଗକୁ ଆଉ ଏବେ ନାହିଁ ଏବେ ପାଇଁ ପ୍ଲାଷ୍ଟିକ ଜିନ୍ଦାବାଦ କରିଦଉଛୁ ଆଉ।
नर्सरी को जाइथिलि ओ बहु आमर कहुतले बहुत दिन अंडु कि तां गच्छ दरकार किंतु से मंदार गच्छ मागुथिले हेले आज जते मु जीवा पूर्वर पचारली से सांगे सांगे चेंज कर देले से कहले मते गेंडु गच्छ दरकार गेंडु भी कोन रानी मकदल गच्छ ए त झियो कड़ भागि देले ए तू कड़ भागि देलु ए डी ए कड़ न ए पड़ कोना ना भागि देला मांगि छि कि तो बहु कहुथिले तो मु ए गच्छ आनली किंतु मोर इच्छा थिला बड़ बड़ गेंडु जो इड्डे बड़ बड़ गेंडु जो आओ टेकी पालेनी गोटे स्कूटर कते क्वाड रखिन जिनस आज बहुत टिकी टिकी किना आनलो आउ थरे गल्ले बड़ गेंडु टिके आसीबो आ मो इच्छा रे ए दिटा गच्छ आसी छि जडे कि मते बहुत बढ़िया लागला कारण ए रो जो गोलाप फूल उडा एते छोटिया छोटिया लिटरली एड़ी के गोलाप फूल हला आउ गोटे गच्छ रे केते भर्ती हे कि अछि मते देखिके बहुत सुंदर लागला कोढडियाणी केडे छुटे छुटे बहुत सुंदर लागला यार प्राइस पड़िला 120 कहिला 120 तो हम तो डील हला अलग आ हां तब से कने पता नहीं केते कोन देई चंती किंतु एटा 120 कहूतला सेम रेट एई गछटा जो भी कहिला एटा भी मते बहुत भल लागला जो भर्ती हेगी फुल अछि ठीक पसंद आसला आ गुलाब गछटा तो समस्त को भल ही लागे आ से छोटो गुलाबटा छोटिया छोटिया गुलाब गुडा को बड़ गोलाप भी थिला किंतु एगुडा टिके भर्ती हेकी फुल थिला बोले बेसी भल लागिला तो ये भी 120 ये भी 120 दुटा अगर रेट समान थिला याकु छाडी देले एबे आमे जिबा कास्ट आयरन रो तावा आ कास्ट आयरन रो कड़ी खोजिबा खोजिकी ऑर्डर दबा कारण सेटा पूरा लोकल मार्केट रे बिल्कुल भी मिलुनी कास्ट आयरन रो जिंस कटक रे मिलु छ कोलकाता रे मिलु छ कटक से कोलकाता कहले जे कि मु कटक रे खोजुथली कटक रे मिलला मिलुथला तो जाजपुर रे ओड रे मिलुनी आ जदी मिलुथबो ताले आपन माने मते निश्चित भाबे जणैबे जिबी खोजिया को चेष्टा करबी नहले ऑनलाइन रो ऑर्डर हबो ऑनलाइन तो जिंदाबाद हो करियो पर ऑनलाइन मते लागले बेसी प्राइस नै लोकल अपेक्षा से पई आ आजकल टिके मते काई के जाने ऑनलाइन शॉपिंग से तो बहुत लागो काई ना जो स्टील गिना उडा को तो देखो दुल ना जोडा 50 टका 55 टका देखो दुलो ऑनलाइन रे मु से डिजाइन रो सब जगह जति 125 टका तळू कहार बिने ऑनलाइन रे गुटा को 125 टका 125 टका रे तळू कहार बिने लोकल लोकल शॉपिंग टिके मते लागे कि एक तो सागे सागे इंस्टेंट जिंस मिले द्वितीय तो बारंबार चेंज करिवार सुविधा हुए ऑनलाइन शॉपिंग रे कोन कि चेंज करतो 7 दिन पर रिफंड होतबो हो नतिबो कंप्लेन लोग तो मते के बहुत लेंथी प्रोसेस में भल लागेनि सते आ तापरे ऑनलाइन शॉपिंग तो मैं ड्रेस भी करिवो ना संग संग जीवो पिंदी के आसिलो मते लागे कि टिके बेस्ट जिंस तमे सामना रे किने पारो ऑनलाइन अपेक्षा ठीक अछि जोंबे किछि सुविधा नै सेरे फोन करै छौ आ हा मोर आउडन छी आ ऑर्गेनिक सार आवेडा मु देखि कि पूरा प्योरली जानि पर छै एटा एटा को करथि हा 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 अच्छा मु फॉर्क भी नै के आसे छी रस्सी रकम हा हा तो मु फॉर्क भी नै के आस्थिली एटा गुटे जिंसो नै के आस्थिली पर मेकअप ब्रश पई मु जो एडा यूज करथि एक तरह के गुटे गोल वाला थिला सेदर पोसे देला लोग एपर से पढ़ाई जाउछी देखिबी जदि सेइतरे मेकअप ब्रश रहइबो एइतरे एटलीस्ट काजल वाजल लेई सब जिंस उडा जोडा लंबा लंबा लिप लाइनर काजल एउडा को एइतरे रखबी कारण सब जगह गुटे जगह नेला बडको टिक असुविधा होउछे आ ता सहित आनिछि मु रस्सी दीटा माने 6-7 मास हलानी आमे ए माने सिंपल जोडा एडा अणाय जोडा पघा बनेया पय गुटे बेसिक जिंस आम घर होउनी माने ड्रेस पत्र सुखेबा पय छातरे गोटे माने बांधिबार अछि तो सेटा करा हे पनतला मु आखी सामने देखा गला त मु नेके आछि एडा काली सकाले सारन को द्वारा कहिकि आ रस्सी डा टंगा हबो आ ड्रेस पत्र सुखा हबो दीटा सार एडा होची ऑर्गेनिक सार आ देखि कि जहा लागु छि एथरे अछि खत खत कोन गुडा अछि आ किंतु ये ऑर्गेनिक सार केमिकल सार नहु जते गच्छ अछि आपन गच्छ गुडा करे पकेले ग्रोथ भलो हबो बोंगर तो दरकार नहीं बहुत तो फुल पकेगी सार बना गच्छ तो पूरा एकदम दूध होगी बढ़ुचे जोरा इंडोर प्लांट्स अच्छे इंडोर प्लांट्स कौन कि मानते पिज पत्र पकड़े स्मेल हबार चानसेस रुहे कि पकड़े स्मेल हमी गल बढ़ी कथ यार प्राइस चालीस टाइम गोटे पैकेट कितु भल लगुच देखिकी लगुच चलो
ତ ଆଜିର ସପିଂ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ନୂଆ ଭିଡ଼ିଓରେ। ବାଇ ବାଇ, ଟାଟା। ମୁଁ ଏସବୁ ଜିନିଷ ଗୁଡ଼ା ପୁଣି ଜାଗାରେ ରଖିବି ଆଉ ଶୋଇବି, ମୋତେ ନିଦ ଲାଗିଲାଣି।